ଆଜିର ଗଳ୍ପ ଧର୍ମ। ଶ୍ରାବଣ ମାସଟା ଚାଲିଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ପ୍ରତି ସୋମବାର ଏକ ଶିବ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ଆସୁଥିଲି। ଏହି ସମୟରେ ଜୀବନର ଅନେକ ପ୍ରଶ୍ନରୁ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବାରେ ମୁଁ ପ୍ରୟତ୍ନ କରି ଚାଲିଥିଲି। ପ୍ରଶ୍ନଟା ଥିଲା, ଧର୍ମ କ'ଣ? ଏଥର ମୋର ଯାତ୍ରା ଥିଲା ଅମରନାଥକୁ। ସେଠାକୁ ଯାଇ ବର୍ଫାନୀ ବାବାଙ୍କୁ ଦର୍ଶନ କରିବା। ପେହେଲଗାଁଓ ରାସ୍ତାରେ ପ୍ରାୟ 40 କିଲୋମିଟର ପଦଯାତ୍ରା କରି ମୁଁ ବାବାଙ୍କ ଦର୍ଶନ କରିବାରେ ଅଗ୍ରସର ହେଲି। ଭୋଲେ ବାବାଙ୍କ ଦର୍ଶନ ପୂର୍ବରୁ ଏକ ଋଷିଙ୍କ ସହ ମୋର ସାକ୍ଷାତ ହେଲା। ତାଙ୍କ ସହ କିଛିଟା ଚର୍ଚ୍ଚା କରୁ କରୁ ମୁଁ ମୋର ବର୍ଷ ବର୍ଷରୁ ରହି ଆସିଥିବା ପ୍ରଶ୍ନକୁ ପଚାରିବାରେ ଲାଗିଲି। ମୁଁ ତାଙ୍କୁ ପଚାରିଲି, ମହାତ୍ମା, ବର୍ତ୍ତମାନ ଭାରତରେ ଧର୍ମକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଲୋକେ ଧର୍ମକୁ ନେଇ ଆକ୍ରମିତ ହେବାରେ ଲାଗିଲେଣି। ଏ ଧର୍ମର ଅର୍ଥ କ'ଣ? ଋଷି ଜଣକ ଖୁବ୍ ସୁନ୍ଦର ଭାବରେ ଧର୍ମର ପରିଭାଷା ମୋତେ ବୁଝାଇବାରେ ଲାଗିଲେ। ସେ କହିଲେ, ଧର୍ମ ଏକ ଜୀବନ୍ତ ପ୍ରାଣୀ, ଯାହାର 4ଟି ପାଦ ଅଛି। ପ୍ରଥମ ପାଦଟି ସତ୍ୟ, ଦ୍ୱିତୀୟଟି ତପସ୍ୟା, ତୃତୀୟଟା ଦୟା ଓ ଚତୁର୍ଥଟା ଦାନ। ଲୋକେ ସତ୍ୟ ଯୁଗରେ ସତ୍ୟ କହୁଥିଲେ। ଯେବେଠୁ ସେମାନେ ଠକିବାରେ ଲାଗିଲେ, ସତ୍ୟ ଯୁଗ ଚାଲିଗଲା। ତାପରେ ଆସିଲା ତ୍ରେତୟା ଯୁଗ। ଏହି ଯୁଗରେ ଲୋକେ ତପସ୍ୟା କରୁଥିଲେ। ଧୀରେ ଧୀରେ ଲୋକେ ସହରାଭିମୁଖୀ ହୋଇ ଜଙ୍ଗଲରୁ ପଳାୟନ କଲେ। ଜଙ୍ଗଲରେ ଆଉ କେହି ରହିଲେନି। ତପ ଚାଲିଗଲା। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ 56 କୋଟି ଜଗବଂଶୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଂଶ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ମରିଗଲେ। ଲୋକଙ୍କ କାହା ପ୍ରତି ଦୟା ରହିଲାନି। ଏପରି ଧର୍ମର 3ଟି ଗୋଡ଼ ଭାଙ୍ଗିଗଲା। ତାପରେ ଆସିଲା କଳିଯୁଗ। ଏହି ଯୁଗରେ ଗୋଟିଏ ପାଦ ବଞ୍ଚି ରହିଛି, ତାହା ହେଉଛି ଦାନ। ଯେଉଁଦିନ ଲୋକେ ଦାନ ଦେବା ବନ୍ଦ କରିଦେବେ, ସେହିଦିନ ଧର୍ମର ଏହି ଚତୁର୍ଥ ପାଦ ମଧ୍ୟ ଭାଙ୍ଗିଯିବ ଓ ଧର୍ମ ନାମକ ପ୍ରାଣୀର ମୃତ୍ୟୁ ହୋଇଯିବ। ଜଗତରେ ଆଉ ଧର୍ମ ରହିବନି। ସେହି ସମୟରେ ଲୋକଙ୍କର ଧର୍ମ ନାଁକୁ ମାତ୍ର ରହିବ। ଦୁନିଆଟା ଅଧର୍ମ ହୋଇ ଶେଷରେ ଲୋପ ପାଇଯିବ। ସେ କେତେ ସରଳ ଭାବରେ ଧର୍ମର ଅର୍ଥକୁ ବର୍ଣ୍ଣନା କରି ନେଇଛନ୍ତି ଏବଂ ମୁଁ ମୋର ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଇଥିଲି। ଧନ୍ୟବାଦ।